ଆଜି ହେଉଛି ଆଇଁଷ ବାର ବୁଧବାର। ଆମେ ଆସି ପହଞ୍ଚିଛୁ 4 ନମ୍ବର ମାର୍କେଟ, ମାଛ ମାର୍କେଟରେ। ଆଜି ପଚାରିବା ଗ୍ରାହକମାନଙ୍କୁ, ଯେଉଁ ମାଛ ମାର୍କେଟରେ ବିଭିନ୍ନ ପ୍ରକାର ମାଛ ଗୋଟେ ଜାଗାରେ ଦେଖିବାକୁ ମିଳେ ଏବଂ ଏ ମାଛ ମାର୍କେଟରେ ଲାଗିଛି ନିଆଁ, କାରଣ ଦିନକୁ ଦିନ ଦରଦାମ ବୃଦ୍ଧି ହେଉଛି। ପେଟ୍ରୋଲ, ଡିଜେଲ ଏବଂ ଗ୍ରୋସରୀ ଆଇଟମ, ମେଡ଼ିସିନ ସବୁର ରେଟ୍ ବଢ଼ିବା ପରେ ବଢ଼ିଛି ଖାଦ୍ୟ ସାମଗ୍ରୀ, ଯିଏକି ମାଛର ଦାମ ଅହେତୁକ ବଢ଼ିଛି। ଏଠି ମାଛ ମାର୍କେଟରେ ଆମେ ଆସି ପହଞ୍ଚୁ। ଇଏ ହେଉଛି ଭାକୁର ଏବଂ ରୋହି ମାଛ। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଭେକ୍ଟି ଭେକ୍ଟି ମାଛ ଅଛି, ପାମ୍ପଲେଟ୍ ଅଛି ଏବଂ ଇଲିଶି ଅଛି। ଦେଖନ୍ତୁ ଏଇଟା ହେଉଛି ଇଲିଶ, ଇଏ ହେଉଛି ଇଲିଶି ମାଛ, ଆପଣ ଦେଖୁଛନ୍ତି ବଡ଼ ଇଲିଶ, ଯେଉଁଟାକି ସମସ୍ତଙ୍କର ପସନ୍ଦ ଥାଏ। ଇଲିଶି ମାଛ, ଇଲିଶି ମାଛ ଉପରେ ସମସ୍ତଙ୍କ ନଜର ଥାଏ। ଆମେ ଦେଖାଉଛୁ ଆପଣଙ୍କୁ ଇଲିଶି ମାଛ। ପଚାରିବା ଭାଇ ଆମ ସହିତ ଅଛନ୍ତି, ଦୋକାନୀ ଭାଇ ଅଛନ୍ତି, ପଚାରିବା ଭାଇ କ'ଣ ଅଛି ମାଛ, କ'ଣ ଅଛି ରେଟ୍? ଇଲିଶି ଅଛି 1200-1400 ଖଙ୍ଗା ଅଛି, 400-500 ଆଉ ଭେକ୍ଟି 500-600, ପାମ୍ପଲେଟ୍ 800-1000। ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ରେଟ୍ରେ ମାଛର ରେଟ୍ ବଢ଼ୁଛି, ଆପଣଙ୍କର ଆର ମାସ ଗଲା ମାସରେ କ'ଣ ବିକିଥିଲେ, କେତେ ରେଟ୍ରେ ଇଲିଶି ବିକିଥିଲେ? ଆର ମାସ ଇଲିଶି ତ ଆସେନି ରେଗୁଲାର, ଏଇ ମାସ ଆରମ୍ଭ ଇଲିଶିର। ତା'ପରେ ଏଇନା ମାଛ ବେପାରରେ ରେଟ୍ ପାଇଁ ବି ଚାଲୁନି, ବେପାର କମ୍, ପୁରା ବେପାର ଅଛି, ବେପାର ଚାଲୁନି। ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, ଦିନକୁ ଦିନ ମାଛ ରେଟ୍ ବଢ଼ୁଛି କି? ଏମିତି କମ୍ ଚାଲିଛି ତ। ଗଲା ମାସରେ କ'ଣ ଥିଲା ଇଲିଶି ରେଟ୍? ଗଲା ମାସ ଇଲି ଆସୁନଥିଲା ଆଜ୍ଞା। ଆଚ୍ଛା ଏଇ ଯେଉଁ ଭେକ୍ଟିର କ'ଣ ରେଟ୍ ଥିଲା? 500। ଏବେ କ'ଣ ଅଛି? ସେଇ 500-600 ଆଜ୍ଞା। 500-600 ଅଛି ଭେକ୍ଟି ଏବଂ ଇଲିଶି ଅଛି 1100 କେଜି, 1100 ଟଙ୍କାରେ ଯେଉଁ ଦାମିକିଆ ମାଛ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଯେଉଁ ପାମ୍ପଲେଟ୍ରେ ରେଟ୍ ଅଛି, କ'ଣ ରେଟ୍ ଅଛି ଆଜ୍ଞା? ସାଇଜ୍ ନେଇକି ରେଟ୍ ହେଉଛି ଆଉ 800-500-700 ଆଜ୍ଞା, 800-1000-500-700 ଏମିତି ରହୁଛି ରେଟ୍ ସବୁ। ଆପଣ ଦେଖୁଛନ୍ତି ସବୁ ପ୍ରକାର ମାଛ ମାର୍କେଟରେ ମିଳେ, ଆପଣଙ୍କୁ ଆମେ ଦେଖାଉଛୁ। ବର୍ତ୍ତମାନ ଯେଉଁ ରେଟ୍ ଦିନକୁ ଦିନ ବଢ଼ୁଛି, ମାଛ ମାର୍କେଟରେ ରେଟ୍ ବଢ଼ୁଛି, ଗ୍ରାହକମାନେ ମଧ୍ୟ ଆସୁଛନ୍ତି। ପଚାରିବା ସାର୍ଙ୍କୁ, ସାର୍ କ'ଣ କହିବେ, ଯେଉଁ ଆଜିର ଯେଉଁ ମାଛ ଯେଉଁ ମାନେ ସବୁଠି ଗୋଟେ ଜାଗାରେ ମିଳେ, ବର୍ତ୍ତମାନ ନିଆଁ ଲାଗିଛି, ସବୁ ଦରଦାମ ବଢ଼ିଗଲାଣି, ତା'ଦେହରେ ମାଛର ବି ରେଟ୍ ବି ଦିନକୁ ଦିନ ବଢ଼ୁଛି, ତାକୁ ନେଇ କ'ଣ କହିବେ ସାର୍? ସବୁ ତ ଟ୍ରାନ୍ସପୋର୍ଟିଂ ଉପରେ ନିର୍ଭର କରୁଛି, ଟ୍ରାନ୍ସପୋର୍ଟିଂ ବଢ଼ିଲେ ଅଟୋମେଟିକ୍ ସବୁ ବଢ଼ିବ। ତା'ପରେ ଆହୁରି ତାଙ୍କର ଦୁନିଆ ବିଭିନ୍ନ ପ୍ରକାର କଷ୍ଟିଂ ବି ଅଛି ନା, ସେଠି ଅଛି, ତେଣୁ ସବୁ କଷ୍ଟ ବୋଲି ଏଇଟା ବି ବଢ଼ିବ ଅଟୋମେଟିକ୍। ସାର୍ ଆପଣ ଗୋଟେ କଥା କହନ୍ତୁ, ଦିନକୁ ଦିନ ଯେଉଁ ମାଛର ରେଟ୍ ବଢ଼ୁଛି, ଏହାଦ୍ୱାରା କିଛି ଗ୍ରାହକଙ୍କ ଉପରେ କିଛି ପ୍ରଭାବ ପଡ଼ୁଛି କି? ନିଶ୍ଚିତ ଭାବରେ, କାରଣ ଯେଉଁଠି ଯିଏ ଯେଉଁ ଗ୍ରାହକ ଯିଏ ମାନେ ତାଙ୍କର 1.5 କିଲୋ ଦରକାର ହେଉଥିଲା, ସେ କିଲେ 1200 ନେଇକି ଚଳେଇବେ ନିଶ୍ଚିତ ଭାବରେ, ସେଠି ଅଛି। କାହିଁକିନା ଗ୍ରାହକ ତ ମରିବେ ଆଗ, ଗ୍ରାହକ ମରିବେ କିଛି ନାହିଁ, ଯେଉଁଠି କିଲେ ଦରକାର ସେଇଠି 1/2 କିଲୋ ନେବ, ତେଲ ରେଟ୍ କମିଲେ ସବୁ କମିବ, କିଛି ଅସୁବିଧା, ତେଲ ରେଟ୍ କମିଲେ ସବୁ କମିବ। ଆମେ ପ୍ରତିକ୍ରିୟା ନେଉଛୁ ଗ୍ରାହକମାନଙ୍କର। ପଚାରିବା ଭାଇକି, ପଚାରିବା ଭାଇ କ'ଣ କ'ଣ ମାଛ ରଖିଛନ୍ତି? ପାମ୍ପଲେଟ୍, ଭାକୁର ଆଉ କ'ଣ ରେଟ୍ ଅଛି? ଭାକୁର ଅଛି 220, ପାମ୍ପଲେଟ୍ ଅଛି 800-1000 ଏମିତି ଆଉ। ସାଇଜ୍ ଦେଖି ବୋଧେ ରେଟ୍ ବଢ଼ୁଛି? ସାଇଜ୍ କିଲେକେ 4 ପାମ୍ପଲେଟ୍ 900 ଟଙ୍କା ଆଉ 5 ପାମ୍ପଲେଟ୍ 800 ଟଙ୍କା ଆଉ। ଆପଣଙ୍କୁ ଦେଖାଉଛୁ ଆମେ ପାମ୍ପଲେଟ୍, ଯେଉଁଟାକି ବହୁତ ଭଲ ପାଆନ୍ତି ସମସ୍ତେ, ଆପଣ ପାମ୍ପଲେଟ୍ ମାଛ ବି ଦେଖନ୍ତୁ, ସାଇଜ୍ ଟିକେ ବଡ଼ ଅଛି, 800-900 ଟଙ୍କା କିଲୋ ପର୍ କେଜି ପାମ୍ପଲେଟ୍। ଆପଣଙ୍କୁ ଇଲିଶି ଦେଖାଉଥିଲୁ, ଇଲିଶି 1100-1200 ପର୍ କେଜି ବଡ଼ ସାଇଜ୍। ଆପଣ ଦେଖୁଛନ୍ତି ଭାକୁର ମାଛ, ଯେଉଁ ଭାକୁର ମାଛ ଆପଣ ଦେଖୁଛନ୍ତି, ସିଏ ମଧ୍ୟ 220-200 ୟାର ଭିତରେ ବିକ୍ରି ଚାଲିଛି, ଆସନ୍ତୁ ବୁଲିବା। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଭେକ୍ଟି ମାଛ, ଯେଉଁଟାକି ସମସ୍ତଙ୍କର ପସନ୍ଦ, ଯେଉଁଟା ବିବାହ ଭୋଜିରେ ମଧ୍ୟ କାମରେ ଲାଗେ। ଆପଣ ଦେଖୁଛନ୍ତି ଭେକ୍ଟି, ଏ ଭେକ୍ଟି ମାଛ ଦେଖନ୍ତୁ, ବହୁତ ବଡ଼ ସାଇଜ୍ ଅଛି ଭେକ୍ଟି ମାଛଙ୍କୁ ଆପଣଙ୍କୁ ଦେଖାଉଛି ଆପଣଙ୍କୁ, କିନ୍ତୁ ମାର୍କେଟରେ ଏଠି ବିଭିନ୍ନ ପ୍ରକାର ଭେରାଇଟିର ମାଛ ମିଳେ। ଆପଣ ଦେଖୁଛନ୍ତି ଯେଉଁ ସାମୁଦ୍ରିକ ମାଛ, ଦେଶୀ ମାଛ, ଆନ୍ଧ୍ରା ମାଛ। ଆପଣ ସବୁଠୁ ବଡ଼ କଥା ହେଉଛି, ସମସ୍ତଙ୍କର ଚାହିଦା ହେଉଛି ଇଲିଶି ଉପରେ, କାରଣ ଇଲିଶି କଥାରେ କହନ୍ତି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଇଲିଶିର ରେଟ୍ ଯେହେତୁ ଆପଣ ଦେଖୁଛନ୍ତି ବଡ଼ ସାଇଜ୍ର ଇଲିଶି, ଇଏ ହେଉଛି ସବୁଠୁ ବଡ଼ ଅଛି, 8 ମଧ୍ୟ ବଡ଼ ଅଛି, କିନ୍ତୁ ଏଇ ସାଇଜ୍ର ମାଛ ବର୍ତ୍ତମାନ ଆସୁଛନ୍ତି ମାର୍କେଟକୁ, କିନ୍ତୁ ଇଲିଶି ସମସ୍ତଙ୍କର ପସନ୍ଦ ଅଛି, କିନ୍ତୁ 1100-1200 ଟଙ୍କା ପର୍ କେଜି। ଆପଣ ଦେଖୁଛନ୍ତି ଆମେ ଆପଣଙ୍କୁ ମାଛ ମାର୍କେଟ ଦେଖାଉଛୁ, 4 ନମ୍ବର ମାଛ ମାର୍କେଟ। ସାଧାରଣତଃ ଆମର ଏଠି ରୋହି, ଭାକୁର, ମିରିକାଳି ୟା ଉପରେ ଡିମାଣ୍ଡଟା ଅଛି। ଚିଲିକା, ଯେଉଁମାନେ ଚିଲିକା କୁଳିଆ ଲୋକ, ତାଙ୍କର ଲୁଣି ମାଛ ଉପରେ ବେଶୀ ଆଗ୍ରହ ଅଛି। ଖଙ୍ଗା, ଡାଙ୍ଗଳା, ଭେକ୍ଟି,
ତା ଉପରେ ସେମାନେ ବେଶୀ ଭଲ ପାଆନ୍ତି। ସେତେବେଳେ ଚାଉଳି ପାତୁଆ ଆଉ ଗୋଟେ ଗୋଟେ ଖଣ୍ଡା ପାତୁଆ ତା ଉପରେ ନିର୍ଭର କରନ୍ତି। ସାର୍ ଦେଖାହେଉଛି ସବୁ ସମସ୍ତଙ୍କର ପ୍ରିୟ ଇଲିଶି, ଇଲିଶି ମାଛ ଉପରେ କ'ଣ? ଇଲିଶି ମାଛ ଆଜ୍ଞା ସାଧାରଣତଃ ସିଜିନ୍ରେ ଆସେ, ଇଲିଶି ସବୁବେଳେ ଆସେନି। ଏବଂ ଇଲିଶି ଯେଉଁ ପ୍ରଡ଼କ୍ସନ ଯେଉଁ ଆମଦାନୀ ହୁଏ ସମୁଦ୍ରରୁ, ଆନ୍ଧ୍ର ଯେଉଁ ବେଶୀ ୱେଷ୍ଟବେଙ୍ଗଲ ତାକୁ ନେଇକି ପଳାନ୍ତି, ଆମେ ସେତିକି ଖାଇବାକୁ ପାଉନି, ଇଏ ହେଉଛି କଥା। ଦେଖାଯାଉଛି ଦିନକୁ ଦିନ ମାଛ ମାର୍କେଟ ଗହଳି ହେଉଥିଲା, ଏବେ ଟିକେ ରେଟ୍ ବଢ଼ିବା ଦ୍ୱାରା ଟିକେ କମ୍ ଲାଗୁଛି? ଅଲଗା ତୁଳନାରେ ମାଛ ରେଟ୍ ବଢ଼ି ନାହିଁ ବେଶୀ, ଇଲିଶଟା କିନ୍ତୁ ଯେହେତୁ ସିଜିନ୍ ଏବେ ନୂଆ ଆସିଛି, ଭେକ୍ଟି ବଢ଼ିଛି, ପାମ୍ପଲେଟ୍ ବଢ଼ିଛି, ଭେକ୍ଟି ପାମ୍ପଲେଟ୍ ସେ ଆଜ୍ଞା ବଢ଼ିଛି ଏବେ ନୁହଁ, ବହୁତ ଆଗରୁ। ଦେଖାଯାଉଛି ଚୁନା ମାଛର ରେଟ୍ ବଢ଼ିଛି, ଚିଙ୍ଗୁଡ଼ିର ରେଟ୍ ବଢ଼ିଛି, ସେ ବର୍ତ୍ତମାନ ଚିଙ୍ଗୁଡ଼ିଟା ଆଜ୍ଞା ଦୁଇ ପ୍ରକାର ଆସୁଛି, ଗୋଟେ ଚାଷ ଚିଙ୍ଗୁଡ଼ି, ଗୋଟେ ହେଉଛି ଚିଲିକା ଚିଙ୍ଗୁଡ଼ି। ଚାଷ ଚିଙ୍ଗୁଡ଼ିଟା କମ୍, ଚିଲିକା ଚିଙ୍ଗୁଡ଼ିଟା ଅଧିକା ଥିବ, ଯେଉଁ କଣ୍ଟାଳ କହୁଛନ୍ତି ସେ ଇଏରେ ଥିବ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ, ଆସନ୍ତୁ ଯିବା। ଧନ୍ୟବାଦ ବହୁତ ବହୁତ ମଉସାଙ୍କୁ, ଯେହେତୁ ମାଛ ଉପରେ କହୁଥିଲେ। ଆମେ ଆପଣଙ୍କୁ ବିଭିନ୍ନ ଭେରାଇଟିର ମାଛ ଦେଖାଉଛୁ ମାଛ ମାର୍କେଟରେ, ଆପଣ ଦେଖୁଛନ୍ତି ଏଠେଇ ମଧ୍ୟ ମାଛ ଅଛି। ଆଜ୍ଞା ଏଇଟା କେଉଁ ମାଛ? ଚୁଙ୍ଗୁଡ଼ି ଆଜି ବଢ଼ିଯାଇଛି ଆଉ, 450 ବଢ଼ିଯାଇଛି। ଏଇଟା କଣ୍ଟାଳ ଭାବରେ ଆପଣ ଦେଖୁଛନ୍ତି, ରେଟ୍ ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି ଖୁରାଣ୍ଟି 350 ପର୍ କିଲୋ ପର୍ କେଜି। ଆପଣ ଦେଖୁଛନ୍ତି କଣ୍ଟାଳ ଚିଙ୍ଗୁଡ଼ି ଯେଉଁଟା ଚିଲିକାରୁ ଆସେ, ଚିଲିକା ଚିଙ୍ଗୁଡ଼ି ସମସ୍ତଙ୍କୁ ପସନ୍ଦ। 450 ସାଇଜ୍ ଦେଖନ୍ତୁ, ଆପଣଙ୍କୁ ସାଇଜ୍ ଦେଖାଉଛି, ନିଶ୍ଚିତ ଭାବରେ ସୁନ୍ଦର ଅଛି ମାଛ, ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି ସାଇଜ୍ ମଧ୍ୟ ବଡ଼ ଅଛି, ତା'ର ସାଇଜ୍ ମଧ୍ୟ ଟିକେ ବଡ଼ ଅଛି। ତା'ର ରେଟ୍ କ'ଣ? ଇଏ ହେଉଛି 550 ଡାକୁଛନ୍ତି, 500 ଟଙ୍କାରେ ଦେଉଛନ୍ତି ପର୍ କେଜି। ଆପଣ ଦେଖୁଛନ୍ତି ଚିଲିକାର କଣ୍ଟାଳ ଚିଙ୍ଗୁଡ଼ି, ଯିଏକି 30 ପିସ୍ରେ କିଲେ ହେଉଛି, ଯେଉଁଟାର ଦାମ୍ ହେଉଛି 500 ରୁ 550। ଆପଣଙ୍କୁ ଲାଗୁଛି ଯେତେବେଳେ ମାଛ ମାର୍କେଟ ଆସିବେ ଯଦି ପଇସା ନଥିବ କିଣିବା କଷ୍ଟ ହୋଇଯାଏ, କିନ୍ତୁ ସାଧାରଣ ଲୋକ କିଣିବା ପାଇଁ ଟିକିଏ କଷ୍ଟ ହେବ, କାରଣ 550 ଦେଇ ମାଛ କିଣିବ ଆଉ 200 ଦେଲେ ମଟନ କାହିଁ ନ କିଣିବ, ସେଇଟା ମଧ୍ୟ ପ୍ରଶ୍ନବାଚୀ। 500 ଟଙ୍କା ଦେଇ ମାଛ କିଣିବ ଆଉ 200-250 ଦେଲେ ମଟନ ହେବ, କିନ୍ତୁ ଦେଖାଯାଉଛି ମାଛ ଖାଇବାର ଗୋଟେ ମଜା ଅଲଗା। ଆମ ପାଖରେ ଜଣେ ମଉସା ଅଛନ୍ତି, ଜଣେ ଗ୍ରାହକ ଅଛନ୍ତି, ପଚାରିବା ସାର୍ କ'ଣ କହିବେ ବିଭିନ୍ନ ଭେରାଇଟିର ମାଛ, ଆପଣ ଆଜି କ'ଣ ନେବେ ମାଛ? ଆଜି ଭାବିଛି ଇଲିଶ ନେବା ପାଇଁ। ଇଲିଶ କେତେ ରେଟ୍ ଅଛି? ଇଲିଶ ଆସି 1600 ଟଙ୍କା, 1600 ଟଙ୍କା କେଜି। ସାର୍ କେମିତି ଲାଗୁଛି ଦିନକୁ ଦିନ ମାଛର ରେଟ୍ ବଢ଼ୁଛି, ତାକୁ ନେଇ କ'ଣ କହିବେ? ରେଟ୍ ଭୁବନେଶ୍ୱରରେ ଆଗ ଏମିତି ରେଟ୍ ବଢ଼ୁନଥିଲା, ଏବେ ଦେଖାହେଉଛି ରେଟ୍ ବହୁତ ବଢ଼ୁଛି। ତା'ର ମୁଖ୍ୟ କାରଣ ହେଇପାରେ ଯେଉଁ ଆସ୍ତେ ଆସ୍ତେ ଲୋକଙ୍କର ରୋଜଗାର କ୍ଷମତା ବଢ଼ୁଛି, କମ୍ପାନୀ ଗୁଡ଼ା ଆସୁଛି, IT ସେକ୍ଟର ଗୁଡ଼ା ଆସୁଛି, ବୋଧେ ସେ ଛୁଆଙ୍କ ପାଖରେ ପଇସା ପ୍ରଚୁର। ଆମେ ହେଲୁ ଟ୍ରେଡିସନାଲ ଲୋକ, ସରକାରୀ ଚାକିରି କଲୁ, ଆମର ତାଙ୍କ ପାଖକୁ ପହଞ୍ଚିବା ପାଇଁ ତାକତ ନାହିଁ, ତେଣୁ ଆମ ନିଜ ସ୍ୱଳ୍ପ ଶକ୍ତି ଭିତରେ ଯେଉଁଟା ଚେଷ୍ଟା କରୁଛୁ ମ୍ୟାନେଜ୍ କରିବା ପାଇଁ, କିନ୍ତୁ ରେଟ୍ ଏତେ ରେଟ୍ ଭୁବନେଶ୍ୱରରେ ବଢ଼ିବାଟା ଆଗରୁ ଏତେ ରେଟ୍ ବଢ଼ୁନଥିଲା, କମ୍ଫର୍ଟେବୁଲ ଜୋନ୍ରେ ଥିଲା। ଇଲିଶ 1600-2400 ଟଙ୍କା କିଲୋ। ଆପଣ ଦେଖୁଥିଲେ ଯେମିତି ଇଲିଶି ବଜାରରେ ଏକ ପ୍ରକାର ନିଆଁ ଲାଗିଯାଇଛି, ନିଶ୍ଚିତ ଭାବରେ ଏହାର କ'ଣ ପ୍ରଭାବ ପଡ଼ୁଛି ଗ୍ରାହକଙ୍କ ଉପରେ? ଗ୍ରାହକ ପ୍ରଭାବ ମାନେ ଆମେ ଯେଉଁଟା ମାସକୁ 4-5 ଥର ଖାଉଥିଲୁ, 4-5 ଥର 2 ଥର, ତାପରେ ଆସ୍ତେ ଆସ୍ତେ ଥରେ, ଆଉ ଯେତେ 2 ମାସକୁ ଥରେ, ଏମିତି ନିଜ ଶକ୍ତି ଦେଖି ଆସ୍ତେ। ଆଚ୍ଛା, ଆପଣଙ୍କୁ ଲାଗୁଛି କି ସାର୍ କଳାବଜାରୀ ହେଉଛି ଭିତରେ ରେଟ୍ ବଢ଼େଇକି ମନ ଇଚ୍ଛା ବିକୁଛନ୍ତି, ଏମିତି ବି କିଛି ଅଛି? ପ୍ରାୟ ମୋ ହିସାବରେ କଳା ବିଜାରୀ ପ୍ରାୟ ହେଉନି, ଡିମାଣ୍ଡ ବଢ଼ିଛି, ଲୋକ ହାତରେ ପଇସା ଆସୁଛି, କିନ୍ତୁ ଜିନିଷ ଯେଉଁ ଆସୁଛି ସେଇଟା କନଷ୍ଟାଣ୍ଟ ଏତେ ହିସାବରେ ବଢ଼ୁନି ସପ୍ଲାଏଟା, ତେଣୁକି ରେଟ୍ ବଢ଼ୁଛି। ଲୋକଙ୍କ ହାତରେ ପଇସା ଆସିଗଲାଣି ବହୁତ, ୟଙ୍ଗ ପିଲାମାନେ ଚାକିରି କରୁଛନ୍ତି, ଭଲ ଚାକିରି କରୁଛନ୍ତି, ତାଙ୍କ ପାଖରେ ପଇସା ଅଛି, ସେମାନେ କିଣିପାରିବେ ଇଏ କରିବେ, ତେଣୁକରି ରେଟ୍ ବଢ଼ୁଛି, ନହେଲେ କଳାବଜାରୀର କାହିଁ ଜଣାପଡ଼ୁ। ଭାବରେ ଆପଣ ଶୁଣୁଥିଲେ, ବହୁତ ସୁନ୍ଦର କଥା, କଳାବଜାରୀ ହେଉନି କିନ୍ତୁ ରେଟ୍ ବଢ଼ିଛି, ଯେହେତୁ ସିଆଡ଼ୁ ସପ୍ଲାଇ କମ୍ ଅଛି, ଯେହେତୁ ଆସୁନି ମାଛ। ଆପଣ ଦେଖୁଛନ୍ତି ଯେଉଁମାନେ ମାଛ ଖାଇବା ପ୍ରିୟ, ମାଛ ଖାଇବାକୁ ଭଲ ପାଆନ୍ତି, ସିଏ ତ ନିଶ୍ଚୟ ଖାଇବେ। ଆପଣ ଦେଖୁଛନ୍ତି ଚିଙ୍ଗୁଡ଼ି ଦେଖୁଛନ୍ତି, ଆପଣଙ୍କୁ ଦେଖାଉଛୁ ମାଛ ମାର୍କେଟ, 4 ନମ୍ବର ମାଛ ମାର୍କେଟ ଆପଣଙ୍କୁ ଦେଖାଉଛୁ ବୁଲେଇକିରି, ବିଭିନ୍ନ ଭେରାଇଟିର ମାଛ। ଆପଣ ଚିଙ୍ଗୁଡ଼ି ଦେଖୁଛନ୍ତି ବିଭିନ୍ନ ସାଇଜ୍ର, 500, 600,
800 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଚିଙ୍ଗୁଡ଼ି ବିକ୍ରି ହେଉଛି ଆପଣ ଦେଖୁଛନ୍ତି। ଆମ ଘରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରିବା ମ୍ୟାଡ଼ାମ୍ କ'ଣ କହିବେ ଆଜି ମାର୍କେଟ୍ ଆସିଛନ୍ତି। କଥା କୁହନ୍ତୁ, ଆପଣ ଦେଖୁଥିବେ ମାଛର ରେଟ୍ ଯଦି ଅଧିକା ହୋଇଗଲା ଆପଣଙ୍କୁ କଷ୍ଟ ଲାଗୁନଥିବ ନିଶ୍ଚୟ? ଏତେ ମାଛ ଏତେ ପଇସା ତ ବହୁତ ଜିନିଷ ସବୁ ଜିନିଷ ହିଁ ଉଚ୍ଚାଇ ରେଟ୍ ହେଉଛି, ତ କଷ୍ଟ ଲାଗିବ ହିଁ ନିଶ୍ଚୟ। ନିଶ୍ଚିତ ରେଟ୍ ବଢ଼ିବା ଦ୍ୱାରା କ'ଣ କରିବା ଦରକାର? ସରକାରଙ୍କ କ'ଣ ନିୟନ୍ତ୍ରଣ ରଖିବା ଦରକାର ନା ଅଧିକା ବଢ଼ିବା ଦରକାର? ନାଇଁ, ଲୋକମାନଙ୍କ ପାଇଁ ଭାବିକି ସେମାନଙ୍କର ଦୃଷ୍ଟିରେ ରଖିବି, କିଛି ନା ଜିନିଷ କମ୍ କରିକି ଲୋକମାନଙ୍କୁ ଭଲସେ ଖୁସି କରିବା ଦରକାର ଥିଲା। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆମେ ପ୍ରତିକ୍ରିୟା ନେଉଛୁ ମ୍ୟାଡ଼ାମଙ୍କର, ଯେହେତୁ ସରକାର ମଧ୍ୟ ୟା ଉପରେ ଦାୟିତ୍ୱ ସହକାରେ ଦୃଷ୍ଟି ଦେବା ଦରକାର। କାରଣ ଦିନକୁ ଦିନ ଯେଉଁ ରେଟ୍ରେ ମାଛ ବଢ଼ୁଛି, ରେଟ୍ ବଢ଼ୁଛି, କଳାବଜାରୀ ମଧ୍ୟ ହେଉଛି, କାରଣ ମନ ଇଚ୍ଛା ରେଟ୍ ବଢ଼ଉଛନ୍ତି, ମନ ଇଚ୍ଛା ବିକୁଛନ୍ତି। ଆପଣ ଦେଖୁଛନ୍ତି ମାଛ ମାର୍କେଟ, ଆପଣଙ୍କୁ ଆମେ ଗୋଟାଏ ପରେ ଗୋଟେ ମାଛ ଦେଖାଉଛୁ, ଚିଙ୍ଗୁଡ଼ି ଦେଖାଉଛୁ। ଆଚ୍ଛା ମାଆ, ଏଇ ଯେଉଁ ଚିଙ୍ଗୁଡ଼ି ରଖିଛନ୍ତି, କେଉଁ କେଉଁ ଚିଙ୍ଗୁଡ଼ି, କ'ଣ ନାଁ ଅଛି? କଣ୍ଟାଳ। କଣ୍ଟାଳ କେତେ କ'ଣ ରେଟ୍ ରହୁଛି? 300-280 ଅଛି। ଆପଣ ଦେଖନ୍ତୁ, 280-300 ଆପଣ ଦେଖୁଛନ୍ତି ରେଟ୍ ଅନୁସାରେ ଚିଙ୍ଗୁଡ଼ିର ରେଟ୍ ଆପଣ ଦେଖୁଛନ୍ତି। ଆମେ ଅଛୁ 4 ନମ୍ବର ମାଛ ମାର୍କେଟରେ, ଆପଣଙ୍କୁ ଦେଖାଉଛୁ ମାଛର ରେଟ୍ ଦେଖାଉଛୁ, ମାଛ ମଧ୍ୟ ଦେଖାଉଛୁ। ଏଠେଇ ମଧ୍ୟ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଭେରାଇଟିର ମାଛ ଅଛି। ଏଠି କ'ଣ କ'ଣ ଭାଇ କ'ଣ କ'ଣ ମାଛ ରଖିଛନ୍ତି? ମାଛ ଏଇଟା ଇଲିଶି ଅଛି, ତା ବଡ଼ ଇଲିଶି, ପାମ୍ପଲେଟ୍ ଛୋଟ ଇଲିଶି ଅଛି, ସେ ଭେଟି, ତାପରେ ଖଇଙ୍ଗା, ସବୁ ଭେରାଇଟି ଅଛି। ଖଇଙ୍ଗା 400 ଟଙ୍କା, ବଡ଼ ଇଲିଶି ଅଛି 1800, 2000, 1500, ସବୁ ସବୁ ଲେବୁଲକୁ ନେଇକି ଅଛି ଆଉ। ଗୋଟା 100 ଟଙ୍କା ଇଲିଶ, ପାମ୍ପଲେଟ୍ ଅଛି 1000 ଟଙ୍କା କିଲୋ 4ଟା। ଆପଣ ଶୁଣୁଥିଲେ ରେଟ୍, ଆପଣ ଦେଖୁଛନ୍ତି ବଡ଼ ଇଲିଶ, ସବୁଠୁ ବଡ଼ ଇଲିଶ ଆପଣ ଦେଖନ୍ତୁ ମୋ ହାତରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି ବଡ଼ ଇଲିଶ, ୟାର ଦାମ 1400, ଇଏ ଅଛି 1400 ବଡ଼ ଇଲିଶ ଆପଣ ଦେଖୁଛନ୍ତି। ଆଉ ଗୋଟେ ଇଲିଶ ମଧ୍ୟ ଅଛି ତାଠୁ ବଡ଼, କେଉଁଟା ଅଛି? ଏଇଟା ବି ଗୋଟେ ବଡ଼ ଅଛି ଇଲିଶ, ମୋ ହାତରେ ଇଲିଶ ମାଛ ଦେଖୁଛନ୍ତି। ଇଲିଶ ମାଛ ଖାଇବାର ମଜା ଗୋଟେ ନିଆରା, ସେଥିପାଇଁ ଆସନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଖଇଙ୍ଗା, ଖଇଙ୍ଗା ମାଛ ଆପଣଙ୍କୁ ଦେଖାଉଛି, ଆପଣ ଦେଖୁଛନ୍ତି ଖଇଙ୍ଗା ମାଛ, ଇଏ ହେଉଛି ମାଛ ମାର୍କେଟ। ଆଉ ସବୁଠୁ ବଡ଼ କଥା ହେଉଛି ଭେକ୍ଟି, ଯେଉଁଟାକି ବଡ଼ ଭେକ୍ଟି ଆପଣ ଦେଖୁଛନ୍ତି, ବଡ଼ ବଡ଼ ଭେକ୍ଟି ମାଛ ଅଛି ମାର୍କେଟରେ। ଆପଣଙ୍କୁ ଆମେ ସବୁ ମାଛର ଦେଖାଉଛୁ, ଭିଜୁଆଲ୍ ଦେଖାଉଛୁ, ଏଇଥିପାଇଁ ମାଛ ରେଟ୍ ମଧ୍ୟ 1600 ଅଛି, 2000 ଅଛି, 2200 ଅଛି ଇଲିଶର, ପାମ୍ପଲେଟ୍ ମଧ୍ୟ ବଡ଼ ସାଇଜ୍ର ଆପଣ ଦେଖୁଛନ୍ତି 800-1000 ଟଙ୍କା ଅଛି, କିନ୍ତୁ 1000 ତଳକୁ କେବଳ ପାମ୍ପଲେଟ୍ ଅଛି। ଆଉ ସବୁଠୁ ବଢ଼ିଆ ସୁନ୍ଦର କଥା, ଗୋଟା ଇଲିଶ ଆପଣ ଯଦି ଛୁଆଟେ ନେବେ 100 ଟଙ୍କା ପର୍ ପିସ୍, 100 ଟଙ୍କା ଗୋଟିଏ ମାଛ ନେବେ ଇଲିଶ 100 ଟଙ୍କା, କିନ୍ତୁ ଲୋକଙ୍କର ଚାହିଦା ଅଛି ଇଲିଶ ଉପରେ, ଯେହେତୁ ଛୋଟ ଇଲିଶ ମଧ୍ୟ ବିକ୍ରି ହେଉଛି, ଆପଣ ଚାହିଁଲେ ଛୋଟ ଇଲିଶ ମଧ୍ୟ ଖାଇପାରିବେ। ଏଠି ଇଲିଶ କିଲୋ 300, କେଉଁ ଇଲିଶ 300 ଆପଣଙ୍କୁ ଦେଖାଉଛି ଭିଜୁଆଲ, ଆପଣ ଦେଖନ୍ତୁ ଛୋଟ ଇଲିଶ କିଲୋ 300। ଆଚ୍ଛା କ'ଣ କ'ଣ ମାଛ ରଖିଛନ୍ତି? କଣ୍ଟଳ ଚୁଙ୍ଗୁଡ଼ି ରଖିଛି 300, ଓଜିଲାଲ କଣ୍ଟଳ 400-360, ଆଉ ତାସବାଲା ଅଛି 340, 500-480, ପାମ୍ପଲେଟ୍ ଅଛି 800, ଇଲିଶ କିଲୋ 300। କେଉଁ ମାଛ ବେଶୀ ବିକ୍ରି ହେଉଛି ଆପଣଙ୍କର? ଆମର ବିକ୍ରି ହେଉଛି ଚିଲିକା କଣ୍ଟଳ ଚୁଙ୍ଗୁଡ଼ି, କଣ୍ଟଳ ଚିଙ୍ଗୁଡ଼ି ବେଶୀ ବିକ୍ରି ହେଉଛି, ଲୋକ ପସନ୍ଦ କରୁଛନ୍ତି। ଆପଣଙ୍କୁ ଆମେ ଦେଖାଉଛୁ ଗୋଟାଏ ପରେ ଗୋଟେ ଚିଙ୍ଗୁଡ଼ି ଆପଣଙ୍କୁ ଦେଖାଉଛୁ, ଆହୁରି ବଡ଼ ସାଇଜ୍ର ଚିଙ୍ଗୁଡ଼ି ଦେଖାଉଛୁ, ଦେଖନ୍ତୁ ବହୁତ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆପଣଙ୍କୁ ଦେଖାଉଛୁ। ଆମେ ମାଛ ମାର୍କେଟରେ ଅଛୁ, ଆପଣଙ୍କୁ ଗୋଟାଏ ପରେ ଗୋଟେ ଭିଜୁଆଲ୍ ଦେଖାଉଛୁ ମାଛ ମାର୍କେଟର। ଆପଣ ଦେଖୁଛନ୍ତି ଦରଦାମରେ ଲାଗିଛି ନିଆଁ, ମାଛରେ ମାଛ କିଣିବା ପାଇଁ ଯେଉଁ ଲୋକଙ୍କର ଆଗ୍ରହ ଅଛି, ରେଟ୍ ଶୁଣିଲା ପରେ ନିଶ୍ଚିତ ଭାବରେ କିଛି କିଛି ଘରକୁ ନେବା ପାଇଁ ଯେଉଁଠି 1.5 କିଲୋ 2 କିଲୋ ନେବା କଥା ସେଠି କିଲେ କିଲେ ଚଳାଉଛନ୍ତି ଗ୍ରାହକ, କାରଣ ଯେହେତୁ ରେଟ୍ ବଢ଼ିଛି। ମା କ'ଣ ରେଟ୍ ଅଛି ଚିଙ୍ଗୁଡ଼ିର? 700 ଟଙ୍କା କିଲେ କରେ, 16 ହେବ କିଲେ କରେ 700 ଟଙ୍କା, ଇଏ 30 500 ଟଙ୍କା କଣ୍ଟାଳ ଚିଙ୍ଗୁଡ଼ି। ହଁ ଗରାଖ ନେଉଛନ୍ତି, ଆଉ ନ ନେଲେ କ'ଣ ଆମେ କ'ଣ କରୁ, ବାଧୁଛି ହେଲେ ମଧ୍ୟ ନେଉଛନ୍ତି ଆଉ କ'ଣ କରିବେ।
ନଥିଲା ବେଳେ କ'ଣ କରି ନେବେ? ଭାବରେ ଆପଣ ଦେଖୁଛନ୍ତି ଯେତେ ବଢ଼ିଲେ ମଧ୍ୟ ଲୋକ ନେବେ, କାରଣ ଖାଇବା ମାଛ ଆସୁଛି ମାର୍କେଟକୁ, ଆପଣଙ୍କୁ ଆମେ ଦେଖାଉଛୁ ବିଭିନ୍ନ ପ୍ରକାର ଭେରାଇଟିଜ୍ର ଚିଙ୍ଗୁଡ଼ି ମାଛ ଆପଣ ଦେଖୁଛନ୍ତି। କଣ୍ଟାଳ ଚିଙ୍ଗୁଡ଼ି ବେଶୀ ଚାଲିଛି, କାରଣ ମାଛ ଆପଣଙ୍କୁ ଚିଙ୍ଗୁଡ଼ିର ଭିଜୁଆଲ୍ ଦେଖାଉଛୁ, ଆପଣ ଦେଖୁଛନ୍ତି ଭିଜୁଆଲ୍। ଭାଇ ଏଠି ମାଛ ବିକୁଛନ୍ତି, ପଚାରିବା ଏଇ ଯେଉଁ ଚିଙ୍ଗୁଡ଼ି ଅଛି କ'ଣ କ'ଣ ନାଁ ଅଛି ଆର? ସାର୍ ଏ ଟାଇଗର ବାଗଦା, ଏଇଟା ଏଇଟା କଣ୍ଟାଳଟା। ଟାଇଗର କେତେ? ଟାଇଗର 850, କଣ୍ଟାଳ 750, ସେ କଣ୍ଟାଳ 500। 550, 700, 800, ଆପଣ ଦେଖୁଛନ୍ତି ବଡ଼ ସାଇଜ୍ର ଇଲିଶ। ମୁଁ ଆପଣଙ୍କୁ ଇଲିଶ ଦେଖାଉଥିଲି, ଇଲିଶ ରେଟ୍ କ'ଣ ଅଛି? ସାର୍ ଏଇଟା ଅଛି 1500, ବଡ଼ଟା ଅଛି 2400, ଏଇଟା ଅଛି 1100। ବାପରେ ବାପ, ଆପଣଙ୍କୁ ସବୁ ପ୍ରକାର ଭେରାଇଟିର ଇଲିଶ ଦେଖ ଦେଖନ୍ତୁ ଆପଣଙ୍କୁ ଦେଖନ୍ତୁ ସବୁଠୁ ବଡ଼ 2400 ଅଛି ଇଲିଶ, ଆପଣଙ୍କୁ ଦେଖାଉଛି 2400 ଇଲିଶ। ଆପଣ ବଡ଼ ଇଲିଶ ମୋ ହାତରେ ମାର୍କେଟରେ ଅଛି, ମୁଁ ଆପଣ ଦେଖୁଛନ୍ତି 1100-1200 ଦେଖୁଥିଲେ, ଏବେ 2400 ପର୍ଯ୍ୟନ୍ତ ଗଲାଣି ଇଲିଶ, ଆପରେ ମଧ୍ୟ ଆହୁରି ବଢ଼ିବ ନିଶ୍ଚିତ ଭାବରେ। ଇଲିଶ ବଜାରରେ ନିଆଁ ଲାଗିଛି କହିବାକୁ ପଡ଼ିବ, ଆପଣ ଦେଖୁଛନ୍ତି ବଡ଼ ଇଲିଶ। ପଚାରିବା ସାର୍ଙ୍କୁ, ସାର୍ କ'ଣ କହିବେ ଇଲିଶ ଏତେ ରେଟ୍ରେ ବିକ୍ରି ହେଉଛି? 1400-1700-2000 ଏମିତି ଅଛି ଇଲିଶ, ବର୍ତ୍ତମାନ 2400 ପର୍ଯ୍ୟନ୍ତ ଗଲାଣି। 2400 ଗଲାଣି ମାନେ ଆପଣଙ୍କୁ ଲାଗୁଛି କି ରେଟ୍ ମନ ଇଚ୍ଛା ବଢ଼ୁଛି ନା ନାଇଁ ରେଟ୍ ଠିକ୍? ମନ ଇଚ୍ଛା ବଢ଼ୁଛି, ଆର ବାଳି ହେଇଥିଲା 800, ଆଜି ମାଛ 1700, ଏମିତି ମାଛ ହେଉଛି। ଆପଣ ଆର ମାସରେ ମଧ୍ୟ କିଣିଥିବେ, ଗଲା ମାସରେ କ'ଣ ରେଟ୍ ଥିଲା? 800 ଥିଲା, ଏବେ ବଢ଼ିଯାଇଛି, ବଢ଼ିଯାଇଛି। ଆଜ୍ଞା ଆର ମାସରେ କ'ଣ, ଗଲା ମାସରେ କ'ଣ ଥିଲା? ଏବେ 15 ଦିନ ତଳେ ଶସ୍ତା ଥିଲା ଆଜ୍ଞା, କେତେ ଥିଲା? କିଲିକିଆ 1200-1300 ବିକ୍ରି ହେଇଛି, ଏବେ 2 ଦିନ ପରେ ବଢ଼ିଗଲା, ମାଲ ହେଲାନି, ମାଲ ହେଲେ ତ କମୁଛି ଆଉ ମାଲ ନହେଲେ ବଢ଼ୁଛି। ଆଉ ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ମାଛ ମାର୍କେଟରେ ଆପଣ ବେଶୀ ଦେଶୀ ମାଛ ଖାଇ ପସନ୍ଦ କରନ୍ତି ନା ଆନ୍ଧ୍ରା? କେତେ ଲେଖା ଭାଇ, କେତେ ଲେଖା? ଆଜ୍ଞା ଦେଶୀ ଆନ୍ଧ୍ରା ପରେ ଏତେ ପସନ୍ଦ? ଆପଣ ଦେଖୁଥିଲେ ବର୍ତ୍ତମାନ ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ଇଲିଶ ମାଛ ନେବେ 1600 ପର କେଜି ହେଲେ ମଧ୍ୟ ଇଚ୍ଛା ଅଛି ଇଲିଶ ଖାଉଛନ୍ତି। ଯେଉଁ ସିଜିନରେ ଯେଉଁ ମାଛ ଆଉ ତାକୁ ମଧ୍ୟ ଚାହିଦା ବଢ଼ିଲେ ମଧ୍ୟ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରତ ସହିତ ଅଜୟ ପାଢ଼ୀ, ନ୍ୟୁଜ୍ 18।